ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ମହୁଲତା ଗ୍ରାମର ରାସ୍ତା ଉପରେ ଏକ ଗଛ ପଡ଼ି ଯୁବତୀଙ୍କର ମୃତ୍ୟୁ। ଘଟଣାସ୍ଥଳରୁ ପ୍ରେମିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖଣ୍ଡଧାରା ଜଳପ୍ରପାତ ଅଞ୍ଚଳକୁ ଦୁଇଜଣ ଯୁବକ ଯୁବତୀ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ମହୁଲତା ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଶାଳ ଗଛ ହଠାତ୍ ଉପୁଡ଼ି ପଡ଼ିଥିଲା। ବାଇକ୍ରେ ଯୁବକ ଯୁବତୀଙ୍କ ଉପରେ ଗଛ ଡାଳ ବାଜି ତଳେ ପଡ଼ିଯାଇ ଘଟଣାସ୍ଥଳରେ ଅଚିହ୍ନା ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସାଙ୍ଗରେ ଥିବା ଯୁବକ ଜଣକ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଲହୁଣୀପଡ଼ା ପୋଲିସ ଓ କୁଳିପୋଷ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ରାସ୍ତାରୁ ହଟାଇବା ସହ ମୃତଦେହ ଉଦ୍ଧାର କରିଛନ୍ତି। ମୃତ ଯୁବତୀ ଜଣକ ଲାଠିକଟା ବ୍ଲକର ଏରେଗଡ଼ା ଗ୍ରାମର ହୋଇଥିବା ଅନୁମାନ କରାଯାଉଛି।